ଯୋଉ ପୁଅ ଗୋଟାଏ ଝିଅର ହୃଦୟ ଭାଙ୍ଗି ସାରିଲା ପରେ ବି 10ଟା ଝିଅଙ୍କ ହୃଦୟ ସହିତ ଖେଳୁଛି ସିଏ ବି ଷ୍ଟାର୍ଟ ଛୋଟ ଛୁଆଙ୍କୁ ତମେ ଯେତେ ବି ଖେଳନା ଦିଅ ସେମାନଙ୍କ ନଜର ଥାଏ ଅଲଗା ଛୁଆଙ୍କର ଖେଳନା ଉପରେ ଆଉ ତମେ ତମ ଗାର୍ଲଫ୍ରେଣ୍ଡକୁ ଯେତେ ବି ତମ ନୁନୁ ଧରାଅ ସେମାନଙ୍କ ନଜର ଥାଏ ଅଲଗା ଟଙ୍କାଙ୍କର ନୁନୁ ଉପରେ ତମ ନୁନୁରେ ଦମ ନାହିଁ ଆଉ ସୁନ୍ଦର ସୁନ୍ଦର ଝିଅଙ୍କର ସୁନ୍ଦର ଅବାଗିଆ ବୟଫ୍ରେଣ୍ଡ ମାନଙ୍କୁ ଦେଖିଲେ ମୁଁ ଭାବେ ଝିଅଟା ବୋଧେ ଶ୍ରାବଣ ମାସ ସୋମବାର ଦିନ ଭୁଲ ଭାଲରେ କିଛି ଏପଟ ସେପଟ ଖାଇଦେଇଥିଲା ଏବେର ଦୁନିଆରେ ମଦ ନିଶା ଆଉ ପ୍ରେମ ନିଶା ଦିଟା ଯାକ ପୁରା ସମାନ ମଦ ବେଶୀ ହେଲେ ପୁଅ ବାନ୍ତି କରେ ଆଉ ପ୍ରେମ ବେଶୀ ହେଲେ ମୁଁ ବଞ୍ଚିଥିବ ସାରିନି ମୋ ଛୁଆ ଦେହରେ କି ହାତ ତୁ ଦୂରର କଥା ତାକୁ ଆଖି ଉଠେଇକି ଚାହିଁଥିବ ଯଦି ଏଇଠି ମାରିକି ପୁତି ନ ଦେଇଛି ତାପରେ ଝିଅ କହିବ କି ଝିଅ ଭୁବନେଶ୍ୱରରୁ ଆସିକି କଟକରେ କିଛି ଛଅ ହାଡ଼େଗଲା ଆଳୁ ପତର କି ସାରୁ ପତର ସେ କି ହୋଇବ ପାନ ଯାହାକୁ ତାକୁ ଘଇତା ଗଲେ ସେ କି ବୁଝିବ ମନ ରହିଯା ବାପା ବାହାଘର ବେ ଆଦି ଯେ ତମେ କହୁ କମ କି ନିଜେ ପଚାରିଥାଉ କାଳି କୁତୁରୀ କିନ୍ତୁ ମନ ମନ ଭାବୁଛ ନା ଆମେ ବାପା କି ପରେ ନିଜେ ଯଦି ଘଇତା କରିବାକୁ ଏତେ ମନ ଖଲି ଝିଅ ଗୋଟେ ପାନ ଦୋକାନ ବଢିଆ ବେପାର ହବ ଚାଲବେ ଦେଇ ତୋର କେବେ ମୋ କଥା ମନେ ପଡେନି ମନ ବି କେଇଟି ପଡିବ ତୋର ତ ସେଇ ଟପା ଟପା କରେ ଇଚ୍ଛା ଆଉ ଜାଗୋ ପରସ୍ୱାମୀ ନେଇକି ଭାଗ ଚାଲ।